ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ବିଶ୍ୱର ଏକ ସଂଗଠନ ଅଛି ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ। ସେ ପ୍ରତିବର୍ଷ ଯେତେ ଦେଶ ରହିଲେ ବିଶ୍ୱରେ, କେଉଁ ଦେଶ କେତେ ଦୁର୍ନୀତି କରେ ତାର ଗୋଟେ ରାଙ୍କିଙ୍ଗ କରେ, ଯାହାର ସୂଚକାଙ୍କ ଏବେ ପ୍ରକାଶ ପାଇଛି। ଭାରତ ଅଛି ଦୁନିଆର ସବୁଠୁ ଯେତେ ଭ୍ରଷ୍ଟ ଦେଶ ରହିଲେ ତା ଭିତରେ ତାର 96 ସ୍ଥାନ ସେ ଅଧିକାର କରିଛି। ସବୁଠୁ ସଚ୍ଚୋଟ ଦେଶ ହିସାବରେ ନମ୍ବର ୱାନ୍ରେ ରହିଛି ଡେନମାର୍କ, ଦ୍ୱିତୀୟରେ ରହିଛି ଫିନଲାଣ୍ଡ, ମାନେ ସବୁ ୟୁରୋପିଆନ୍ କଣ୍ଟ୍ରି, ତୃତୀୟରେ ରହିଛି ଆପଣଙ୍କର ସିଙ୍ଗାପୁର, ଚତୁର୍ଥରେ ରହିଛି ନ୍ୟୁଜିଲାଣ୍ଡ, ପଞ୍ଚମରେ ରହିଛି ଲକ୍ଜେମବର୍ଗ। ଇଏ ପାଞ୍ଚ ଜଣ ଶ୍ରେଷ୍ଠ ସଚ୍ଚୋଟ ଦେଶ, ମାନେ ଯେଉଁଠି ଦୁର୍ନୀତି ପାଖାପାଖି ହୁଏନି କହିବାକୁ ଗଲେ, ରହିଛନ୍ତି। ଆମ ଦେଶ ଭାରତ ତାର ସ୍ଥାନ ବଜାୟ ରଖିଛି ଯାଇ 96ତମ ସ୍ଥାନରେ। ଆଉ ଦେଶ ହିସାବରେ ଆମର ରହିଲା 96 ସ୍ଥାନରେ ଦୁର୍ନୀତିରେ। ସବୁଠୁ ଶେଷରେ 180, 185 ସ୍ଥାନ ସବୁ ରଖିଛନ୍ତି ଆଫ୍ରିକାନ୍ କଣ୍ଟ୍ରି ମାନେ ବେଶୀ ରଖିଛନ୍ତି। ଦୁର୍ନୀତି ଯେଉଁ ହେଉଛି ଭାରତରେ, ତା ପାଇଁ ମଧ୍ୟ ଯେଉଁ ରାଙ୍କିଙ୍ଗ କରେଇଛନ୍ତି, କେଉଁ ସଂସ୍ଥା କେତେ ମାନେ ପୋଜିସନ୍ ରଖିଛନ୍ତି, ତା ଭିତରେ ସବୁଠୁ ନମ୍ବର ୱାନ୍ ଦେଇଛି ସେ ଯେଉଁ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ କି ଭାରତରେ ପୋଲିସ ସଂସ୍ଥା ବେଶୀ ଦୁର୍ନୀତି କରୁଛି, ଅର୍ଥାତ୍ ନମ୍ବର ୱାନ୍ ଦେଇଛି ମାନେ ରାଙ୍କିଙ୍ଗରେ। ଦ୍ୱିତୀୟରେ ରହିଛି ଆପଣଙ୍କର ରାଜସ୍ୱ ବିଭାଗ, ତୃତୀୟରେ ରହିଛି ମାନେ ଚମକେଇଲା ଭଳିଆ ଜିନିଷ ମ୍ୟୁନିସିପାଲିଟି, ଏନ୍ଏସି ବା କର୍ପୋରେସନ୍। ଚତୁର୍ଥ ସ୍ଥାନରେ ଭାରତର କେଉଁ ସଂସ୍ଥା ରହିଛି ଦୁର୍ନୀତିରେ ନା ଶକ୍ତି ବିଭାଗ ବା ବିଜୁଳି ବିଭାଗ। ଆଉ ପଞ୍ଚମରେ ରହିଛି ସଡ଼କ ପରିବହନ ବିଭାଗ। ଏ ଯେଉଁ ପାଞ୍ଚଟି ସଂସ୍ଥା ସବୁଠୁ ଅଧିକା ଦୁର୍ନୀତି କରୁଛନ୍ତି ବୋଲି ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ତାର ସୂଚକାଙ୍କରେ ରଖିଛି, ମତ ଦେଇଛି। ଆଉ ଆଉ ଯେଉଁ ରହିଲେ ପାଞ୍ଚ ଜଣ ତା ତଳକୁ, ତା ତଳକୁ, ତା ତଳକୁ, ମାନେ ଟପ୍ 10 ଯେଉଁଗୁଡ଼ାକ, ସ୍ୱାସ୍ଥ୍ୟ ବିଭାଗ ରହିଛି ଷଷ୍ଠରେ, ସପ୍ତମରେ ରହିଛି ଶିକ୍ଷା ବିଭାଗ, ଅଷ୍ଟମରେ ରହିଛି ସହରାଞ୍ଚଳ, ନବମରେ ରହିଛି ଇନକମ୍ ଟ୍ୟାକ୍ସ, ଜିଏସ୍ଟି, ଆଉ ଦଶମରେ ରହିଛି ବନ ବିଭାଗ। 10ଟା ଡିପାର୍ଟମେଣ୍ଟ ଯେଉଁ ସେ ମାନେ ସର୍ଭେ କରିକିରି ମେନସନ୍ କରିଛନ୍ତି, ଏ 10ଟା ଭାରତର ପାଖାପାଖି 15 ଲକ୍ଷ କୋଟି ଟଙ୍କା ସ୍ୱାହା କରିଦେଉଛନ୍ତି ଦୁର୍ନୀତିରେ ବର୍ଷକୁ। ଆଉ ସବୁଠୁ ଧୋବ ଫରଫର, ଯାହାକୁ କୌଣସି ପ୍ରକାର ଦୁର୍ନୀତିରେ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ କିଛି ବି ମତ ଦେଇନି, ସିଏ ହେଉଛନ୍ତି ରାଜନେତା, ଯେଉଁମାନେ କ୍ଷମତାରେ ଅଛନ୍ତି। ଯାହା ବି ହେଉ, ବର୍ତ୍ତମାନ ଦେଶରେ ଏଇ ଯେଉଁ ସଂସ୍ଥା ଗୁଡ଼ାକ ପାଇଁ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ତାର ଯେଉଁ ମତ ଦେଇଛି, ସତରେ ସବୁଠୁ ଚିନ୍ତାଜନକ ହେଉଛି ପୋଲିସ ବିଭାଗ। କାହିଁକି ନା ପୋଲିସ ବିଭାଗ ଯେତେବେଳେ, ଆପଣ ନିଜେ କୁହନ୍ତୁ, ରାଜ୍ୟ ସରକାର ଯେତେବେଳେ କୌଣସି ସଂସ୍ଥା ଉପରେ ଦୁର୍ନୀତି ପାଇଁ ଚଢ଼ଉ କରେ, କୌଣସି ଅଫିସର ଉପରେ ବି ଚଢ଼ଉ କରେ, ସେ ହେଉଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସରେ କିଏ ରୁହେ ନା ଭିଜିଲାନ୍ସର ଦାୟିତ୍ୱରେ ରୁହନ୍ତି ପୋଲିସ ଅଫିସର ମାନେ। ତେଣୁ ଆପଣ ଭାବନ୍ତୁ କେତେ ସଚ୍ଚୋଟ ହେଇପାରୁଥିବ ଭିଜିଲାନ୍ସ ବିଭାଗ, ଯେଉଁଥିରେ ପୋଲିସ ରହୁଛନ୍ତି, ଯାଇ ଦୁର୍ନୀତି ଉପରେ ସେମାନେ ଚଢ଼ଉ କରିବେ। ତେଣୁ ଏ ଦେଶ କେଉଁଠୁ ଆଶା କରିବ, କେମିତି ଆଶା କରିବ, ଏଇଥିରୁ ଜାଣିପାରିବେ।